ସସ୍ମିତା ସାହୁ, ଏମିତି ଗୋଟେ କାହାଣୀ ମନେ ପଡ଼ିଗଲା, ଦ ଷ୍ଟୋନ୍ କଟର୍। ସମସ୍ତେ ଜାଣିଥିବ କିନ୍ତୁ ଟିକେ ସେୟାର କରିବା ପାଇଁ ଚାହିଁବି। ତ କ'ଣ ହେଇଛି ନା, ଷ୍ଟୋନ୍ କଟର୍ଟିଏ ଥିଲା ଯିଏକି ପଥର କାଟିକି ନିଜ ପେଟ ଭରଣ ପୋଷଣ କରୁଥିଲା। ତ ସେତେବେଳେ କ'ଣ ହେଇଛି, ସେ ଭାରି ଇଚ୍ଛା କଲା ଯେ ମୁଁ ସିନା ଗରିବ ବୋଲି ଏତେ କଷ୍ଟ କରୁଛି ଖରାର ତରରେ, ମୁଁ ଯଦି ଧନୀ ହେଇଯାଆନ୍ତି ତ। ସେତିକିବେଳେ ଗୋଟେ ପରି ଆସିଲା, ତାକୁ କାଉଁରୀ ମନ୍ତ୍ର ଦେଲା, ସେ ଧନୀ ହେଇଗଲା। ତଥାପି ସେ ଶାନ୍ତି ହେଲାନି, କହିଲା ଧନୀ ହେଇକି କ'ଣ ହବ, ରାଜା ତ ତାଠୁ ବଡ଼ ନା, ମୁଁ ରାଜା ହେଇଯାଆନ୍ତି କି। ପରି ତାକୁ ଆସିଲା, ପୁଣି ରାଜା କରିଦେଲା। ଦିନେ ସେଇ ରାଜା ରାଜ୍ୟରେ ଯାଉଥିଲା ବେଳେ ସୂର୍ଯ୍ୟଙ୍କ କିରଣରେ ତାଙ୍କ ମୁହଁ ସିଝି ଯାଇଛି। ସିଏ ସେଠୁ କ'ଣ ହେଲା, ସେ ରାଜା ହେବା ଅବସ୍ଥାରେ ଭାବିଲା, ମୁଁ ଯଦି ସୂର୍ଯ୍ୟ ହୋଇଥାନ୍ତି ତାହେଲେ ସମସ୍ତଙ୍କୁ ଜାଳି ଦିଅନ୍ତି। ତ ଏମିତିରେ କ'ଣ ହେଲା ନା, ସେ ସୂର୍ଯ୍ୟ ତାକୁ କରିଦେଇଗଲା। ସେ ସୂର୍ଯ୍ୟ ହେଲା ପରେ ଦିନେ ବାଦଲ ତାକୁ ଢାଙ୍କି ଦେଲା। ତ କ'ଣ ହେଲା ନା, ବାଦଲ ହେଉଛି ତାକୁ ଯେତେବେଳେ ଢାଙ୍କି ଦେଇଛି ସୂର୍ଯ୍ୟଙ୍କ କିରଣ ପୃଥିବୀ କି ଛୁଇଁପାରୁନି। ତ ସିଏ କହିଲା କି, ତାହେଲେ ମୁଁ ଯଦି ପୃଥିବୀ ଏ ବାଦଲ ହେଇଯାଆନ୍ତି ତାହେଲେ କ'ଣ ହୁଅନ୍ତା, ତାହେଲେ ଭଲ ହୁଅନ୍ତା। ତ ପରି ଆସି ତାକୁ ପୁଣି ବାଦଲ କରିଦେଇଛି। ତ ବାଦଲ ହେବା ଭିତରେ କ'ଣ ହେଇଛି, ଦିନେ ସବୁ ଭସେଇଦେଲା, ସେ ସବୁ ଭାସିଲା। କିନ୍ତୁ ତା ଭିତରେ କ'ଣ ହେଲା ନା, ସେ ପଥର ବା ପାହାଡ଼ଟା ଆଉ ଭାସିଲାନି। ସେ ଆଶ୍ଚର୍ଯ୍ୟ ହେଲା, ମୁଁ ଏତେ ବର୍ଷୁଛି ତଥାପି ଏ ପାହାଡ଼ଟା ଭାସୁନି, ମୁଁ ତାହେଲେ ପାହାଡ଼ ହେଇଯାଆନ୍ତି କି। ତାକୁ ପରି ଆସି ପାହାଡ଼ କରିଦେଲା। ତାପରେ ଦିନେ କ'ଣ ହେଇଛି, ସେଇ ପାହାଡ଼ କାଟିବାକୁ ପୁଣି ଜଣେ ଷ୍ଟୋନ୍ କଟର୍ ଆସିକି ପୁଣି ପହଞ୍ଚି ଯାଇଛି। ତ ସିଏ ଆଶ୍ଚର୍ଯ୍ୟ ହେଇଛି, ତାମାନେ ପାହାଡ଼ଠାରୁ ତ ଷ୍ଟୋନ୍ କଟର୍ ବି ତାକତ ବାର, ତ ମୋତେ ଷ୍ଟୋନ୍ କଟର୍ ବି କରିଦିଆଯାଉ। ଗପଟି ଏଇଆ ଯେ, ଇଚ୍ଛା ଏକ ଲଗାମ ବିହୀନ ଘୋଡ଼ା। ବହୁତ କିଛି ତ ଇଚ୍ଛା ହୁଏ କିନ୍ତୁ ଲଗାମ କଷି ଧରିକି ରଖିବାର ଅଛି। ଆମେ ଯାହା ଆମକୁ ଭଗବାନ ଯାହା କରିଛନ୍ତି ସେଇଥିରେ ଆମେ ସନ୍ତୁଷ୍ଟ ହୋଇ ଆମକୁ କିଛି କରିବାର ଅଛି, ଭଲ କରିବାର ଅଛି, ଯେଉଁଥିରେ ତମ କର୍ମ ତମ ଯିବା ପରେ ତମ ପରିଚୟ ସୃଷ୍ଟି କରିବ। କର୍ମ ଦିଏ ପରିଚୟ।